ଶ୍ରୀ ସାଇରାମ। ପରମ ଆରାଧ୍ୟ, ପରମ ପ୍ରେମମୟ, ପରମ କରୁଣାମୟ ପ୍ରାଣସଖା ଭଗବାନଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି। ମୁଁ ସମାପିକା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ ସାଇ ଦିବ୍ୟ ବାର୍ତ୍ତାର ଚତୁର୍ଥ ଦିବସକୁ। ଗତ 3 ଦିନ ଧରି ଆମେମାନେ ଶିଖିଥିଲେ, ପ୍ରେମ ହିଁ ଈଶ୍ୱର, ସେବା ହିଁ ପରମ ଧର୍ମ ଓ ସତ୍ୟର ଶକ୍ତି। ଆଜିର ବିଷୟବସ୍ତୁ ହେଉଛି କ୍ଷମା ହିଁ ମହାନତା, ଫରଗିଭନେସ୍ is greatness. ଭଗବାନ ଶ୍ରୀ ସତ୍ୟ ସାଇ ବାବାଙ୍କ ଏହି ଦିବ୍ୟ ଶିକ୍ଷା। ସ୍ୱାମୀ କୁହନ୍ତି, କ୍ଷମା ହିଁ ସତ୍ୟ, କ୍ଷମା ହିଁ ଧର୍ମ, କ୍ଷମା ହିଁ ଅହିଂସା, କ୍ଷମା ହିଁ ଯଜ୍ଞ, କ୍ଷମା ହିଁ ସନ୍ତୋଷ, କ୍ଷମା ହିଁ ଦୟା, କ୍ଷମା ହିଁ ଏ ଜଗତର ସବୁ କିଛି। ପ୍ରେମ ଦେଇ କ୍ଷମା କଲେ ଅହଙ୍କାର ପାଇ ଭୁଲିଯାଏ। ପ୍ରେମ ହିଁ କ୍ଷମା କରିବାର ଶକ୍ତି ଦିଏ। କ୍ଷମା ମାନେ କଣ? ଅନେକ ଭାବନ୍ତି କ୍ଷମା ମାନେ ହେଉଛି ଦୁର୍ବଳତା, କ୍ଷମା ମାନେ ହାର ମାନିବା, କ୍ଷମା କଲେ ଅନ୍ୟମାନେ ଅନେକ ଥର ଭୁଲ କରିବେ। ନା, ସ୍ୱାମୀ କୁହନ୍ତି, କ୍ଷମା ହେଉଛି ସର୍ବୋଚ୍ଚ ଶକ୍ତି। କ୍ଷମା କରିବା ପାଇଁ ବହୁତ ଶକ୍ତି ଲାଗିଥାଏ। ମହାନତାର ଚିହ୍ନ। ମହାନ ମାନବ କ୍ଷମା କରିପାରନ୍ତି। ଆତ୍ମିକ ଉନ୍ନତି। କ୍ଷମା କଲେ ନିଜର ଆତ୍ମା ପରିଶୁଦ୍ଧ ହୁଏ। ଶାନ୍ତିର ଉପାୟ। କ୍ଷମା କଲେ ମନରେ ଶାନ୍ତି ଆସିଥାଏ। କ୍ଷମା କଲେ ସବୁଠାରୁ ନିଜର ହିଁ ଅଧିକ ଲାଭ ହୁଏ। କ୍ଷମା କଲେ କଣ ହୁଏ? ମନରୁ କ୍ରୋଧ ଦୂର ହୋଇଥାଏ। କ୍ରୋଧ ମନକୁ ଜଳାଇ ଦିଏ। କ୍ଷମା କଲେ କ୍ରୋଧ ରୂପକ ଅଗ୍ନି ଆଗ ଲିଭିଯାଏ। ହୃଦୟରେ ଶାନ୍ତି ଆସେ। ଦୁଃଖ, ଯନ୍ତ୍ରଣା, ବିରକ୍ତି ସବୁ ଦୂର ହୋଇଥାଏ। ସମ୍ପର୍କ ସୁଦୃଢ ହୁଏ। ଭାଙ୍ଗି ଯାଇଥିବା ସମ୍ପର୍କ ପୁଣି ଥରେ ଭଲ ହୋଇଯାଏ। ଆତ୍ମାକୁ ମୁକ୍ତ କରେ। ଯେତେବେଳେ ଆମେ କାହାକୁ କ୍ଷମା କରୁ, ଆମେ ନିଜକୁ ମୁକ୍ତ କରୁ। ସ୍ୱାମୀ କୁହନ୍ତି, ତୁମେ ଯାହାକୁ କ୍ଷମା କରୁଛ ସେ ନୁହେଁ, ବରଂ ତୁମେ ନିଜକୁ ହିଁ ମୁକ୍ତ କରୁଛ। କ୍ଷମା ନିଜ ପାଇଁ କର, ଅନ୍ୟମାନଙ୍କ ପାଇଁ ନୁହେଁ। କ୍ଷମାର ପ୍ରକାର ଗୁଡ଼ିକ ହେଉଛି, ନିଜକୁ କ୍ଷମା, ଅର୍ଥାତ୍ ନିଜର ଭୁଲ ପାଇଁ ନିଜକୁ କ୍ଷମା କର, ଆତ୍ମଦୋଷାରୋପ ବନ୍ଦ କର। ଦ୍ୱିତୀୟରେ ପରିବାରକୁ କ୍ଷମା କର। ମା ବାପା, ଭାଇ ଭଉଣୀ ଓ ସ୍ୱାମୀ ସ୍ତ୍ରୀଙ୍କ ଭୁଲ ପାଇଁ କ୍ଷମା କର। ତୃତୀୟରେ ମିତ୍ରମାନଙ୍କୁ କ୍ଷମା କର। ବନ୍ଧୁ ଓ ସହକର୍ମୀଙ୍କୁ ଭୁଲ ବାଟରେ କ୍ଷମା କର। ଚତୁର୍ଥରେ ଶତ୍ରୁଙ୍କୁ କ୍ଷମା କର। ଯେଉଁମାନେ ତୁମର କ୍ଷତି କରିଛନ୍ତି, ତାଙ୍କୁ ମଧ୍ୟ କ୍ଷମା କର। ସ୍ୱାମୀ କୁହନ୍ତି, ଯଦି କେହି ତୁମକୁ ଗାଳି ଦିଏ, ଏହାର ପ୍ରତିଶୋଧ ଆଦୌ ନିଅ ନାହିଁ। ଯାହା ହେଲା ତାହା ତୁମର ଭଲ ପାଇଁ ହେଲା ବୋଲି ବିଶ୍ୱାସ କର। କ୍ଷମା କରିଲେ ଶକ୍ତି ସବୁଠାରୁ ବଡ ଶକ୍ତି। କ୍ଷମା କରିବାର ଶକ୍ତି ସବୁଠାରୁ ବଡ ଶକ୍ତି। ଆଜିଠାରୁ ଏହାକୁ କିପରି ଅଭ୍ୟାସ କରିବେ? ସକାଳେ ଉଠିବା ମାତ୍ରେ ପ୍ରାର୍ଥନା କରିବେ, ହେ ସ୍ୱାମୀ, ଆଜି ମୋତେ କ୍ଷମା କରିବାର ଶକ୍ତି ଦିଅନ୍ତୁ। ଦିନରେ କେହି ତୁମକୁ ଦୁଃଖ ଦେଲେ ତୁରନ୍ତ କ୍ରୋଧ କର ନାହିଁ। ଗଭୀର ନିଶ୍ୱାସ ନିଅ ଓ ମନେ ମନେ କୁହ, ମୁଁ କ୍ଷମା କରୁଛି। ସେ ବ୍ୟକ୍ତିର ଭଲ ଦିଗ ମନେ କର। ସନ୍ଧ୍ୟାରେ ଆଜି କାହାକୁ କ୍ଷମା କଲ, ସେ ସମ୍ପର୍କରେ ଚିନ୍ତା କର। ଯଦି କାହାକୁ କ୍ଷମା କରିନାହ, ଏବେ କ୍ଷମା କର। କାଲି ପାଇଁ କ୍ଷମାଶୀଳ ହୋଇ ପ୍ରତିଜ୍ଞା କର। କ୍ଷମା ଧ୍ୟାନ। ମୁଁ ସବୁ ଭୁଲକୁ କ୍ଷମା କରୁଛି। ମୁଁ ସବୁଙ୍କୁ ପ୍ରେମ କରୁଛି। ମୋ ହୃଦୟ କ୍ଷମା ଓ ପ୍ରେମରେ ଭରପୁର। ମନେ ରଖନ୍ତୁ, କ୍ଷମା କରିବା ଅଭ୍ୟାସ ଚାହିଁଥାଏ। ଧୀରେ ଧୀରେ ଏହା ସହଜ ହୋଇଯିବ। ତେଣୁ ଭାଇ ଭଉଣୀ ମାନେ, ଆଜିର ମୁଖ୍ୟ କଥାଟି ହେଲା, କ୍ଷମା ହିଁ ମହାନତା। ଏହା ସର୍ବୋଚ୍ଚ ଶକ୍ତି ଓ ଆତ୍ମିକ ଉନ୍ନତିର ପଥ। ଯଦି ଏହି ବାର୍ତ୍ତା ଆପଣଙ୍କ ମନକୁ ଛୁଇଁଲା, ତେବେ ଲାଇକ୍ କରନ୍ତୁ। ଯଦି କ୍ଷମାର ଶକ୍ତି ବୁଝିଲେ, ସବସ୍କ୍ରାଇବ କରନ୍ତୁ ଦୈନିକ ଆଧ୍ୟାତ୍ମିକ ଶିକ୍ଷା ପାଇଁ। କମେଣ୍ଟରେ ଲେଖନ୍ତୁ, ଆଜି କାହାକୁ କ୍ଷମା କଲେ? ସେୟାର କରନ୍ତୁ ଯେଉଁମାନେ କ୍ଷମା ଶିଖିବା ଦରକାର। ଆସନ୍ତାକାଲି ପୁଣି ଦେଖାହବ ଧନ୍ୟବାଦର ମହତ୍ଵ ସହିତ। ସାଇରାମ। କ୍ଷମା କରନ୍ତୁ ଓ ନିଜକୁ ମୁକ୍ତ କରନ୍ତୁ। ସର୍ବେ ଭବନ୍ତୁ ସୁଖିନ। ଜୟ ସାଇରାମ।